ଏଇଟା ବ୍ଲକରେ ସୁଭଦ୍ରା ହେଲ୍ପ ପୋଷ୍ଟରେ ଦେବାର ଥିଲା, ସେଥିଲାଗି ଆମେ ଆସିଥିଲୁ। ଯେତେବେଳେ ପୋଷ୍ଟଟା ବାହାରିଥିଲା ଆମେ ସମସ୍ତେ ସମ୍ବଲପୁରର ଇଣ୍ଟରଭ୍ୟୁ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ସେଇଠି ହୋଇଲା ତମେ DSW ଅଫିସ୍କେ ହେଲେ ତୁମର ହୋଇଯିବ, ଲେଟର୍ ସେଠାନକେ ଯିବା ବୋଇଲେ। କିନ୍ତୁ ଏଇଠାକେ ଆସିଲା ପରେ ଇନେ 15ଟା ଜଣ ଯେନ୍ଦିନ ଥିଲା 7 ତାରିଖ ବୋଧେ ସେଦିନ ଆମର ଜଏନିଂ ଥିଲା। ଏଠାରେ ସମସ୍ତେ ଜଏନିଂ ବି କଲୁ ଆଉ କାଗଜପତ୍ର ବି ସବୁ ସବମିଟ୍ କଲୁ। ସେଥି ଭିତରୁ ଯେତେବେଳେ ତାର ଆର ଦିନ କହିଲେ କି ତମେ ବ୍ଲକ୍କେ ଯିବ ଆଉ DPO ମ୍ୟାମ୍ ନିକେ ମେସେଜ୍ ଯାଇଥିବା କହିଲେ, ଆମେ ଗଲୁ ତାହା ଦିନ। କିନ୍ତୁ ସେଠାରେ କହିଲେ କି କିଛି ମେଲ୍ ନି ଆସି, ତମେ ମେଲ୍ ଆସିଲେ ଯେ ଆସିବ ବୋଇଲି। ସେଥିରୁ କିଛି ତାପରେ ଫେର୍ ଏନ୍ତା କେତେ ଦିନ ଗଲା, ତାପରେ ମେଲ୍ ଗଲା। କିନ୍ତୁ ସେଥି ଭିତରୁ 15 ଜଣଙ୍କ ପିଲା ଭିତରୁ ମାତ୍ର 4 ଜଣଙ୍କର ମେଲ୍ ଯାଇଥିଲାନ, ଆଉ ବାକି ଜଣ ରହିଯାଇଛୁ। ସେ 11 ଜଣ ସେଟା ତ ଆମେ ଜାଣିନି, କିନ୍ତୁ 11 ଜଣ ଆମେ ରହିଯାଇଛୁ। କିନ୍ତୁ ଜଏନିଂଟା ଥିଲା ଆମର ଏଇଠି ହେଲା, ଏଇ ଅଫିସ୍ରେ DSW ଅଫିସ୍ରେ, କିନ୍ତୁ ଆମକୁ ଜଏନ୍ କରିନାହାନ୍ତି ଏବେ ତକ। ସେଟା ତ ଆମେ ଜାଣୁନୁ କ'ଣ ପାଇଁ ସେମାନେ ପହିଲା ଜଏନ୍ କଲେ, ସେଟା ନେତା ହଉ କି ଯାହା ହଉ ଆମେ ତ ନ ଜାଣି। କିନ୍ତୁ ଆମକୁ କ'ଣ ପାଇଁ ଜଏନ୍ ନ କରିବାର ନି କରବା। ହଁ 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 ସେ ବି ତ କିଛି ଡାଉଟ୍ ଲାଗୁଛି। କିନ୍ତୁ ଆମ ଯେ 11 ଜଣ ଯେନ୍ ଅଛୁଁ ସେମାନଙ୍କୁ କାଁଥିର୍ ଲାଗି ଜଏନ୍ ନି କରବା, ସେଟା ହେଉଛି ଆମର ଦାବି। ନା ନା କିଛି ଡିମାଣ୍ଡ କରିନାହାନ୍ତି। ଏବେ ଆମେ ଚାହୁଁଛୁ କି ଆମର କ'ଣ ପାଇଁ ଜଏନ୍ ହୋଇନାହିଁ, ସେଟା ଆମେ ଚାହୁଁଛୁ। କ'ଣ ପାଇଁ? ହଁ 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 ଲେଟର୍ ଆସିବା ଆଉ ତମେ ଜଏନ୍ କରବ କହୁଛନ୍। ଆଉ ଲେଟର୍ ଆସିଲା ପରେ ବି ସେ ଲେଟର୍କେ ସେମାନେ ମନା କରିଦେଉଛୁ। ହଁ 3-4 ଦିନ 5-6 ଦିନ ହେଇଗଲାନ ଆମେ ହଇରାଣ ହେଉଛୁ ଡେଲି, ସବୁ ମାସ ଆସି। समस्या है LNK सर्विस वाले जेन आमर सुभद्रा हेल्प लगे जेन पोस्टिंग होता से इन आम LNK सर्विस जेन सोनपुर सेन इंटरव्यू देकर आमर DSW ऑफिस के जॉइनिंग कनु जे कि तो इनु जेन मेल जीवार कथा SCDS ऑफिस के से जिनिसटा नहीं जीवा, से जिनिसटा नहीं करवार मैडम। बोले एटा फास्ट 15टा जेन सिलेक्शन होती से भितर आम ना थिला, तो सेनु 4टा देछन अदर पिला हेगुरी हेंता 11टा से माने ड्यूटी करूछन। हाँ ड्यूटी करूछन, से भितर आम ना नहीं। पछे आसला के फेर पारे तुमर भूल है आम DSW मैडम भूल अच्छे आर पछे तुमटा आसबा बोली कहले हेंता कर मासे गुंदरे देले। आर जेन मेल है फेर पारे जेन मेल है एबेका मेल नहीं करवार मैडम हमारा SCDS ऑफिस के, से आम आसचु। डिमांड आमके जेनटा दरकार आमर सर्विस सेटा आमके दिया। हाँ DSW मैडम के भेटी दिनु तो हेंता कहले। ADM नगे जाइथिलु तो ADM कहले कि इटा आमर डिपार्टमेंट से सेटा DSW एका बुझबे, DSW बुझ जाना कहबे जदि असुविधा नहीं करबे बोले मोर पाके आसबो बोल देले। तो कहले तो आमर एटा तुमटा मेल हेले आमे डाकमु, तुमटा हेले आमे डाकमु बोले। फैक्ट तो आमर आमे तो नहीं कह आमर मुँह आगे नहीं दे अदर साइड कही आमर आगे नहीं कहबार फैक्टा बोली मैडम। नहीं पैसा एंता किसी नहीं देवा। हाँ